କଥାରେ ଅଛି, 52,000 53 ଗଳି ନଗରଟେ ନାହିଁ କଟକ ଭଳି। କେଶରୀ ବଂଶର ରାଜା ନୃପକେଶରୀଙ୍କ ଦ୍ୱାରା 989 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିବା ଏ ସହର। ଏଠାରେ ମାଟି କଥା କୁହେ, ପାଣି ଓ ପବନରେ ଭରି ରହିଛି 1000 ବର୍ଷର ବାସ୍ନା। ଭାଇଟେ ହୋଇ କେବେ କାନ୍ଧ ଦେଖାଏ ଏ ସହର, ତ କେବେ ପାଲଟି ଯାଏ ମା, ତ କେବେ ବାପାଟେ ହୋଇ ଦେଖାଏ ଅନୁଶାସନର ନାଲି ଆଖି। ଆଧୁନିକ ସହରୀ ସଭ୍ୟତାର ଉପରକୁ ଯାଇ ଏ ସହର ଦେଖାଏ ବିରାଟ ଗାଁର ଆତ୍ମୀୟତା। ଏହାର ଗଳିକନ୍ଦିରେ ଲୁଚି ରହିଛି 1000 ବର୍ଷ ପୁରୁଣା କଳା, ସାହିତ୍ୟ ଓ ଇତିହାସ। ଏବେ ରୂପାନ୍ତରଣର ସ୍ପର୍ଶରେ ଝଲସୁଛି ଆମ ରୌପ୍ୟ ନଗରୀ। ସହର ଛାତି ଉପରେ ଛିଡ଼ା ହେଇ ମୁଣ୍ଡ ଟେକିଲାଣି ନୂଆ ଏକ କଟକ, ଯାହାର ପବନରେ କବିତା ବହେ। ଆଉ କଣ ବା ମୁଁ ତା ବିଷୟରେ କହିବି? যা যাবর মন মোর সীমাহীন